ସାଇରାମ ଦର୍ଶକ ବନ୍ଧୁ ଶ୍ରୀମତୀ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ ଆଜି ଗୋଟେ ପୋଡ଼ ପିଠା କରିବା, କ'ଣ କ'ଣ ଲାଗିବ। ଚୁଡ଼ା ଆଉ ସୁଜିରେ ଚୁଡ଼ାଟାକୁ ଫାଷ୍ଟ ଗ୍ରାଇଣ୍ଡିଙ୍ଗ କରିକି ମୁଁ ରଖିଦେଇଛି। 200 ଗ୍ରାମ ଚୁଡ଼ା, 200 ଗ୍ରାମ ସୁଜି, 150 ଗ୍ରାମ ଚିନି, ନଡ଼ିଆ ଯେତିକି ଦରକାର ଦେବେ ଆଉ, ବାଦାମ, ଖଣ୍ଡ ନଡ଼ିଆ ସଜାଇବା ପାଇଁ, ଚେରି ସଜାଇବା ପାଇଁ, ବିଟ୍ ସଜାଇବା ପାଇଁ, ଡାଲଚିନି, ଲୁଣ, ବାଦାମ, ସମ୍ପ, ସୋଡ଼ା, ଖାଇବା ସୋଡ଼ା, ଏତିକି ଲାଗିବ। ଦେଖନ୍ତୁ ଫାଷ୍ଟ କ'ଣ କରାହେଉଛି। ଚୁଡ଼ାଟାକୁ ଗ୍ରାଇଣ୍ଡିଙ୍ଗ କରାହେଇଛି। ତାପରେ ଦେବା ସୁଜି, ଦୁଇଶହ ଗ୍ରାମ ସୁଜି, 150 ଗ୍ରାମ ଚିନି, ଚୁଡ଼ା 200 ଗ୍ରାମ, ନଡ଼ିଆ, କୋରା ନଡ଼ିଆ, ନଡ଼ିଆ ରହିଲା ସଜାଇବା ପାଇଁ, ବାଦାମ, ଡାଲଚିନି ଗୁଣ୍ଡ, ଲୁଣ ଅଧା ଚାମଚ ଦେବେ, ସୋଡ଼ା ଟିକେ ଦେବେ ଆଉ, ଭୁଲି ଯାଇଛି ସମ୍ପଟା। ଦେଖନ୍ତୁ ପାଣି, ପାଣି ଦେଖିକି ଦେବେ ଆଉ, ଯେତିକି ଲାଗିବ। ହେଇଗଲା, ଫେଣ୍ଟା ହେଇଗଲା, ଟିକେ ସମୟ ଛାଡ଼ିଦେବା। ପାଣି ଦେଖନ୍ତୁ ଗୋଟେ ଗ୍ଲାସ୍ରୁ ଏତିକି ଲାଗିଛି। ପିଠଉଟା ଦେଖନ୍ତୁ ଏମିତି ହେଇଛି, ସେ ଅନୁସାରେ କରିବେ। ହେଇଗଲା 20 ମିନିଟ୍ ହେଇଗଲା, ଫୁଲିଗଲା। ଏବେ ଗ୍ୟାସ୍ ଅନ୍ କରିବା। ପ୍ରେସର୍ କୁକର୍ ବସାଇବା, ଟିକେ ତାତୁ ତେଲ ଦେବା। ତେଲ ଦେବା,
ତେଲ ତାତିଲା ଏବେ ପିଠଉ ଦେବା। ଦେଖିଲେ ଟିକେ କାଠୁଆ ହେଇଛି ତ ତାକୁ ଟିକେ ବାଗେଇକି ଗୋଲ କରିକି ଦେବେ। ତାପରେ ସଜେଇବା। ଟିକେ ସଜେଇକି ଦେଲେ ଟିକେ ସୁନ୍ଦର ଲାଗିବ। ଆଜିକାଲି ଛୁଆ ତ ଯାହା ଖାଉଛନ୍ତି ତାଙ୍କୁ ଭଲ ଲାଗିବ, ଦେଖିଲେ ସେ ଖାଇବାକୁ ଇଚ୍ଛା ହବ ତାଙ୍କର। ଢାଙ୍କୁଣୀ ଲଗେଇବା। ହେଇଗଲା 20 ମିନିଟ ଛାଡ଼ିଦେବେ, ଗ୍ୟାସ ସିମ୍ କରିଦେବେ, ମଝିରେ ମଝିରେ ଚେକ୍ କରୁଥିବେ। ମୁଁ 20 ମିନିଟ ହେଇଗଲା, ଗ୍ୟାସ ଅଫ୍ କରିବା। ହେଇଗଲା ପିଠା, ଖୋଲିବା। ହେଇଗଲା। ଆପଣ ଚାହିଁଲେ ପ୍ରେସର୍ କୁକର୍ରେ କରିପାରିବେ, ନନ୍ଷ୍ଟିକ୍ରେ ବି କରିପାରିବେ, କଡ଼େଇରେ, ନନ୍ଷ୍ଟିକ୍ କଡ଼େଇରେ କରିପାରିବେ। ଆଉ ଖାଇବେ, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ସାମ୍ନାରେ ଥିବା ବେଲ୍ଟି ଦବେଇବେ, ଫାଷ୍ଟ ମୋ ଭିଡ଼ିଓଟି ଦେଖିପାରିବେ। ଦେଖନ୍ତୁ ସଫ୍ଟ ଏତେ ନରମ ହେଇଛି। ଖାଇବେ, ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ପାଖରେ ଥିବା ବେଲ୍ଟି ଦବେଇଲେ ମୋ ଭିଡ଼ିଓଟି ପ୍ରଥମରେ ଦେଖିପାରିବେ। ରହୁଛି।